ओम शांति। कल्याणकारी मंगलमय भगवान निराकार शिव पितांकर सृष्टि परिवर्तनर कार्यरे आंतरिक खुशीर सह तन मन धन सबुथिरे सहयोगी हेउथिबा महादानी परमात्मांकर श्रेष्ठ आत्मिक संतान मानंकु हृदयर कृतज्ञता आंतरिक शुभेच्छा शुभ अभिनंदन सुप्रभात। रामायणर एक सुंदर दृष्टांत मूलक कथावस्तुरु आमे माने आजिर प्रभु चिंतनर आलोचना को आग को बढ़ेबा। माता सीतांकु ठाब करिबा पाई परम भक्त महावीर हनुमान लंकारे प्रवेश करी चारियाड़ तन्न तन्न करी देखी अशोक वनरे ठाब कले। श्रीरामचंद्रंकर प्रदत्त स्मारकी को प्रदान करी सीतांकु आश्वासना देवा परे कहिले, माता आपणंकर आदेश हेले मु क्षुधार्थ अछि। मु ए अशोक वनरु किछि फलमूल खाई मोर क्षुधा निवारण करिबि। सीता सम्मति प्रदान करन्ते। हनुमान फलमूल खाई गछर डालपत्र आदि भांगि पकेले। तेणु राक्षस सेना तांकु बांधि रावण पाखकु नै गले। हनुमान किंतु आनंदरे एवं वीर दर्पणे छिड़ा हेथांति। शेषरे राजसभार विचार अनुजाई तांकर लांगुळरे निया लगे दियागला। तापरे जहाँ हेला समस्ते उणा अधिके जानिछंति। हनुमान ए महलरु से महल एहिपरि सारा राजबाटीकु निया लगे ध्वंस करि पकेले। एही सब घटनार अनेक दिन परे विभीषण थरे पचारिले, हे परम भक्त महावीर, तुमको राक्षस सेना बांधि नेले। महापराक्रमी रावण शिरच्छेदर आदेश देले। सभासदंक बारण जोगु पुणी दंड कोहळ कराई लांगुळरे निया लगेबार आदेश देले। तथापि तुमे किपरि खुशी खुशी रे सबु किछि सुनुथिलो एवं कौतूहल करुथिलो। तुमको तिले मात्र कोन भय लागुनथिला? उत्तर रे महावीर कहिले, हे धार्मिक महापुरुष विभीषण, आपण परा महाज्ञानी, आपण जानिछंती प्रभुंक बिना मोर कौनसी अस्तित्व नाही। सदा सर्वदा प्रभु मो हृदय मंदिर रे, अर्थात ए शरीर आउ मनर अधिकारी तो प्रभु निजे। मोर कौन रहिला जे मु भय बा दुख करिवि? मु तो केवल निमित्त हुई प्रभुंक आदेश मुताबक कार्य करुछि। तेणु जेते जहाँ भी भयंकर परिस्थिति आसुछि मते विचलित करिबा परिवर्ते आहुरी आनंद प्रदान करुछि। मते पहाड़ भली कठिन कार्य बालीगरड़ा सदृश अनुभव हेउछि। विभीषण कहिले, प्रकृतरे तुम्हें धन्य महावीर, धन्य तुम प्रभुभक्ति। तेणु खुशी बा शांति केउटी खोजिले मिले नहीं, ताहा तो निज पाखरे सदा महजूद अछि। परंतु एई मायावी तम प्रधान दुनिया रे विकार रूपक मायार वशवर्ती होई समस्ते आज एही स्मृति को हरई बसिछंति। तेणु गीतार महावाक्य अनुसारे, यदा जदा हि धर्मस्य ग्लानिर्भवति भारते, स्वयं निराकार भगवान दिव्य अवतरण करुछंती। एही
ଧରାପୃଷ୍ଠରେ ଏହି କଳିଯୁଗର ଅନ୍ତିମ ସମୟରେ ଏକ ପତିତ ଏବଂ ବୃଦ୍ଧ ଅନୁଭବୀ ଶରୀରରେ ଯାହାଙ୍କର ନାମ ରଖୁଛନ୍ତି ପ୍ରଜାପିତା ବ୍ରହ୍ମା। ଏବଂ ଏହି ସ୍ମୃତି ସମସ୍ତ ମନୁଷ୍ୟ ଆତ୍ମାମାନଙ୍କୁ ପ୍ରଦାନ କରି ପୁନଃ ସୁଖ ଶାନ୍ତିପୂର୍ଣ୍ଣ ନୂତନ ସତ୍ୟଯୁଗୀ ସ୍ୱର୍ଗ ଦୁନିଆର ସ୍ଥାପନା କରୁଛନ୍ତି। ସେଥିପାଇଁ ଶିବ ବାବା କହୁଛନ୍ତି, ଯଦି ସର୍ବଦା ଈଶ୍ୱରୀୟ ସେବାରେ ଅର୍ଥାତ୍ ଆତ୍ମିକ ସେବାରେ ବ୍ୟସ୍ତ ରହିବ, ସାରା ବିଶ୍ୱକୁ ପରିବର୍ତ୍ତନ କରିବାର ଯେଉଁ ମହାନ କାର୍ଯ୍ୟ ଏବେ ଚାଲିଛି ସେଥିରେ ନିଜକୁ ବ୍ୟସ୍ତ ରଖିବ, ତେବେ ଭଗବାନଙ୍କ ସହିତ ସ୍ନେହ ବଢ଼ି ବଢ଼ି ଚାଲିବ ଏବଂ ସଦା ଖୁସିର ନିଶା ଚଢ଼ି ରହିବ। ଭଗବାନଙ୍କର ଦୃଷ୍ଟି ଦ୍ୱାରା ଜୀବନକୁ ଧନ୍ୟ କରୁଥିବା ଆତ୍ମାମାନଙ୍କର ହୃଦୟରେ ସତ୍ୟଯୁଗୀ ସୁନ୍ଦର ସ୍ୱର୍ଗର ରାଜତ୍ୱ ପାଇବାର ଖୁସି ରହିଥାଏ। କାହିଁକି ନା ଶିବ ବାବାଙ୍କର ଶକ୍ତିଶାଳୀ ଦୃଷ୍ଟି ମିଳିଲା, ଅର୍ଥାତ୍ ପିଲାମାନେ ସମ୍ପତ୍ତିର ଅଧିକାରୀ ହୋଇଗଲେ। ଯେହେତୁ ବାବାଙ୍କ ଭିତରେ ସବୁକିଛି ସମାହିତ ହୋଇ ରହିଛି, ସେଥିପାଇଁ ଶିବ ବାବା ପ୍ରତ୍ୟେକ ପିଲାମାନଙ୍କୁ ଭିନ୍ନ ଭିନ୍ନ ଢଙ୍ଗରେ ନୂଆ ନୂଆ ପଏଣ୍ଟସ ସବୁ ଶୁଣାଉଛନ୍ତି। କାହିଁକି ନା ପିଲାମାନଙ୍କର ଅନେକ ଜନ୍ମର ଇଚ୍ଛାକୁ ପୂରଣ କରିବାର ଅଛି। ଯେହେତୁ ସମସ୍ତ ଆତ୍ମାମାନେ ଦ୍ୱାପର ଯୁଗରୁ ମାୟାର ବନ୍ଧନରେ ପଡ଼ି ଦୁଃଖ ଅଶାନ୍ତି ଭୋଗ କରୁଥିବା କାରଣରୁ ପରମାତ୍ମାଙ୍କୁ ବିଭିନ୍ନ ନାମ ରୂପରେ ଡାକି ଆସିଛନ୍ତି, ହେ ପ୍ରଭୁ ମୁକ୍ତି ଦିଅ, ଉଦ୍ଧାର କର। ପିଲାମାନେ ବାବାଙ୍କ ଦ୍ୱାରା ନୂଆ ନୂଆ ଜ୍ଞାନର ପଏଣ୍ଟସ ଶୁଣିବା ଦ୍ୱାରା ବାବାଙ୍କ ପ୍ରତି ସ୍ନେହ ବୃଦ୍ଧି ହେବ, ଯଦ୍ୱାରା ସର୍ବଦା ଖୁସିର ନିଶା ଲାଗି ରହିବ। ତେଣୁ କେବେ ବି କୌଣସି କଥାରେ ଦ୍ୱନ୍ଦ୍ୱରେ ପଡ଼ି ନିଶ୍ଚୟକୁ ହଲଚଲ କରିବାର ନାହିଁ, ସଦା ସ୍ଥିର ଚିତ୍ତ ହୋଇ ଏକାଗ୍ରଚିତ ହୋଇ ଏକ ନିରାକାର ପରମାତ୍ମାଙ୍କର ସ୍ମୃତିରେ ରହିବା ଦରକାର। ଘର ଗୃହସ୍ଥକୁ ସମ୍ଭାଳିବା ସହିତ କର୍ମଯୋଗୀ ହୋଇ ନିମିତ୍ତ ହୋଇ ରହିବାକୁ ହେବ। ବିଜୟମାଳାରେ ପାଖାପାଖି ଦାନାରେ ଆସିବା ପାଇଁ ପବିତ୍ର ନିଶ୍ଚୟ ହେବାକୁ ପଡ଼ିବ। ବୁଦ୍ଧିମାନ ହେବା ପାଇଁ ପରମାତ୍ମାଙ୍କ ପ୍ରଦତ୍ତ ଶ୍ରେଷ୍ଠ ଜ୍ଞାନର ବିଚାର ସାଗର ମନ୍ଥନ କରିବାକୁ ହେବ। ସର୍ବଦା ସେବାରେ ତତ୍ପର ରହିବାକୁ ହେବ। ସମସ୍ତଙ୍କୁ ନିଜ ସମାନ କରିବାର ସେବା କରିବାକୁ ହେବ। ପ୍ରଥମେ ନିଜର ସେବା କରି ନିଜକୁ ଉପଯୁକ୍ତ କରିବାକୁ ହେବ। ଶିବ ବାବା କହୁଛନ୍ତି, ବାବା ଶବ୍ଦର ସ୍ମୃତି ଦ୍ୱାରା ବିନାଶୀ ମୋର ପଣିଆକୁ ଅର୍ପଣ କରୁଥିବା ଅବିନାଶୀ ବୈରାଗୀ ହୁଅ। କ୍ଷଣିକ ବୈରାଗୀ ନୁହେଁ, ଅର୍ଥାତ୍ ଶ୍ମଶାନ ବୈରାଗୀ ନୁହେଁ, ସଦାକାଳର ବୈରାଗୀ, ଅର୍ଥାତ୍ ବୁଦ୍ଧି ଦ୍ୱାରା ଦେହ, ଦେହର ସମ୍ବନ୍ଧ, ବସ୍ତୁ, ବୈଭବ, ପୁରୁଣା ଦୁନିଆକୁ ଭୁଲିବାକୁ ହେବ। ଏପରି ନୁହେଁ କି ମୋର ଏଭଳି ଗୁଣ ଅଛି, ମୋର ଏଭଳି ଶକ୍ତି ଅଛି, ଏହା ମଧ୍ୟ ଭୁଲ କଥା। କାରଣ ପରମାତ୍ମାଙ୍କ ଦାନକୁ ମୋର ବୋଲି କହିବା
ମହାପାପ। ନିଜର ସେବାକୁ ଶିବ ବାବାଙ୍କ ନିକଟରେ ଅର୍ପଣ କରିଦିଅ, ତେବେ ସେବାର ଫଳ ଏବଂ ବଳ ଉଭୟ ପ୍ରାପ୍ତ ହୋଇଚାଲିବ। ଆଚ୍ଛା, ଆଜି ପାଇଁ ଏଇଠାରେ ଆମେମାନେ ବିରାମ ନେବା। ପୁନଶ୍ଚ ଆସନ୍ତାକାଲି ଆମେମାନେ ଏକତ୍ରିତ ହେବା ସେହି କଲ୍ୟାଣକାରୀ ପିତାଙ୍କର କଲ୍ୟାଣକାରୀ ମହାବାକ୍ୟକୁ ଶୁଣିବା, ନିଜର ଜୀବନ ପରିବର୍ତ୍ତନ କରିବା ସହିତ ସାରା ବିଶ୍ୱର କଲ୍ୟାଣ କରିଚାଲିବା। ଓମ୍ ଶାନ୍ତି, ଓମ୍ ଶାନ୍ତି, ଓମ୍ ଶାନ୍ତି।